ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତ କରିଛନ୍ତି। ଏହି ଗସ୍ତ କାର୍ଯ୍ୟକ୍ରମରେ 200 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶେରଗଡ଼ ଗସ୍ତ କରି 172 କୋଟି ଟଙ୍କାର ହରଭଙ୍ଗୀ ଜଳସେଚନ ପ୍ରକଳ୍ପର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ସହିତ ଧରାକୋଟରେ ଏକ ଡିଗ୍ରୀ କଲେଜ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଶ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ପ୍ରଥମେ ଗୋପାଳପୁର, ଶେରଗଡ଼ ଓ ପରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଜଗନ୍ନାଥପୁରଠାରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମକୁ ହଜାର ହଜାର ବିଜେଡି ପ୍ରେମୀଙ୍କ ସହ କିଛି ଆଗଧାଡ଼ିର କର୍ମୀ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ମୁଖ୍ୟ ରାସ୍ତାକୁ ସିଲ୍ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପରେ ପରେ ସେ ତାଙ୍କ ଅଭିଭାଷଣରେ କହିଥିଲେ, ବିଜୁ ବାବୁଙ୍କ ଲକ୍ଷ୍ୟକୁ ଆମେ ଆଗକୁ ନେଇଛୁ ଏବଂ କାଳିଆ ଯୋଜନା, ଚାଷୀ ଭାଇଙ୍କ ଯୋଜନା ତାହାକୁ ଆଗେଇ ନେବା ସହ ମିଶନ ଶକ୍ତିର ମା'ମାନେ ବହୁତ ଭଲ କାମ କରୁଛନ୍ତି। ତାକୁ ଆଖି ଆଗରେ ରଖି ସେମାନଙ୍କୁ ବିନା ସୁଧରେ ଋଣ ମଧ୍ୟ ଦିଆଯାଉଛି। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ଆଜି ମୁଖ୍ୟମନ୍ତ୍ରୀ ସାନଖେମୁଣ୍ଡିରେ ପଦାର୍ପଣ କରିଛନ୍ତି। ଆମେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀବାସୀ ଭାରି ଖୁସି। ଆମେ ସ୍ୱତନ୍ତ୍ର ଭାବରେ 20,000ରୁ ଉର୍ଦ୍ଧ ଲୋକଙ୍କର ଜନସମାବେଶର ଏକ ର୍ୟାଲି ନେଇକରି ଆସିଲୁ, ପହଞ୍ଚିଲୁ, ସଭାସ୍ଥଳୀରେ ପହଞ୍ଚିଥିଲୁ ଏବଂ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ, 1 କୋଟି ଟଙ୍କାର କାର୍ଯ୍ୟକ୍ରମ ଏଠି ଆଜି ଲୋକାର୍ପଣ ହୋଇଛି। ତେଣୁ ସାନଖେମୁଣ୍ଡିବାସୀ ଏଥିରେ ଉପକୃତ ନିଶ୍ଚିତ ଭାବରେ ହେବେ। ଆପଣମାନେ ତ ଅନ୍ୟ ସବୁ ଯୋଜନା କଥା ଜାଣିଛନ୍ତି ଏବଂ ସମଗ୍ର ଓଡ଼ିଶାରେ ଏହି ଯୋଜନା କେତେ ମାତ୍ରାରେ ବାହାରିଲା ସେୟା ମଧ୍ୟ ଅଛୁପା ନାହିଁ। ତେଣୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀବାସୀ ତାଙ୍କର କୃତଜ୍ଞତା ଆଗାମୀ ନିର୍ବାଚନରେ ପ୍ରକାଶ କରିବେ। ଦିନଧରି ଯେଉଁ ପାଣି ସମସ୍ୟା ଥିଲା ସାନଖେମୁଣ୍ଡିରେ, ଆଜି ସେଇଟା ପୂରଣ ହେଲା। ମାଣିପୁର ଚାର ଛକ ରାସ୍ତା ଯେଉଁ ଧାରାକୁଟରେ ବହୁତ ଦିନ ଯେଉଁ ଲୋକ ଦାବି କରିଥିଲେ ସେଇଟା ହେଲା। ଆଉ +3 କଲେଜ ଆମର ମାନେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନଥିଲା, ଲୋକ ବାହାର ପିଲାମାନେ ବାହାର ଯାଉଥିଲେ ମାନେ ପାଠ ପଢ଼ିବା ପାଇଁ, ସେଇଟା ଆଜି ହେଲା। ଆଉ ଲୋକ ବହୁତ ଉତ୍ସାହିତ ଥିଲେ, ମାନେ ମୁଖ୍ୟମନ୍ତ୍ରୀ ଆସିଥିଲେ, ବହୁତ ଲୋକ ଥିଲେ, ଆପଣ ତ ଦେଖିଥିବେ, ବହୁତ ଲୋକ ତ ଲୋକ ବହୁତ ଖୁସି ଥିଲେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆଉ 50,000 ଉପରେ ଲୋକ ଥିଲେ ଆମେ। ଆଉ 10 ଲକ୍ଷ ଚାଷୀ ଏହି ଯୋଜନାରେ ସାମିଲ ହେବେ। ସେହିପରି ଚାଷୀଙ୍କ ପିଲାଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଯୋଜନା କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାପରେ ସାନଖେମୁଣ୍ଡି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନାରେ ସରକାରୀ ସହାୟତା ପ୍ରଦାନ କରିବା ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ବନ୍ଦର ଭିତ୍ତିଭୂମି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ପିଇବା ପାଣି, ରାସ୍ତା, କଲେଜ ପ୍ରାୟ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଉଦ୍ଘାଟନ କଲେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତା ସହିତ କେତେ ଗୁଡ଼ିଏ ପ୍ରୋଜେକ୍ଟର ଶିଳାନ୍ୟାସ ହେଲା। ଲୋକଙ୍କର ଆଜି ମୁଖ୍ୟତଃ ହେଉଛି ଯେ ଲୋକମାନେ ଆଜି ଦେଖାଗଲା ଯେ ବହୁ ଲୋକ, ପ୍ରାୟ 50,000 ଅଧିକ ଲୋକ ଆଜି ଏହି ସମାଗମରେ ଯୋଗ ଦେଇଛନ୍ତି। ଲୋକଙ୍କର ଶ୍ରଦ୍ଧା ସମ୍ମାନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି। ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ପିଇବା ପାଣି, ରାସ୍ତା, ଘାଟ, ଶିକ୍ଷା ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଏହା ଉପରେ ଲୋକଙ୍କ ରାସ୍ତା ବଢ଼ିଛି। ବିଶେଷ କରି ମା'ମାନେ ଯେଉଁ 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତିରେ ସଂଯୋଗ କରାଯାଇଛି, ତା ସହିତ ସେମାନଙ୍କୁ ବିଭିନ୍ନ ବ୍ୟବସାୟ କରିବା ପାଇଁ ଦିଆହେଉଛି, ପଇସା ଛାଡ଼ ଦିଆହେଉଛି ଏବଂ କାଳିଆ ଯୋଜନା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଯୋଜନା, ଯେଉଁଟାକି ଜାତିସଂଘ ମଧ୍ୟ ବ୍ୟବସ୍ଥା କରିଛି ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ ଋଣ ପଇସା ଦେବା, 5,000 ଟଙ୍କା ଦେବା, 25,000 ଟଙ୍କା ଦେବା, ତା ସହିତ ତାଙ୍କ ପୁଅ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସ୍କଲାରସିପ୍ ଦେବା, ଏସବୁ ଜିନିଷ ମାନେ ମୁଖ୍ୟମନ୍ତ୍ରୀଙ୍କର ଆଜି ପ୍ରିୟପାତ୍ର ହୋଇଛି ସାରା ଓଡ଼ିଶା, କାହିଁକି ଭାରତ ବର୍ଷରେ ମଧ୍ୟ ଆସି ଆଜି ସେଥିପାଇଁ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ଏବଂ ଆଶା କରୁଛୁ ଆମେ ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହେବେ ଏବଂ ଲୋକମାନେ ଯେଉଁ ଗରିବ, ଖାଟିଖିଆ, ମା', ଚାଷୀ, ଯୁବକ, ଛାତ୍ର ସମସ୍ତେ ତା'ର ଲାଭ ଉଠିପାରିବେ। ଏହି ପ୍ରଗତି ଓ ପ୍ରକାଶର ଗତି ଆହୁରି ଆଗକୁ ବଢ଼ିବ, ଓଡ଼ିଶା ପୁଣି ତା ନିଜ ସ୍ୱାଭିମାନ ଫେରାଇ ଆଣିବ, ମା ଓଡ଼ିଶା ଭାରତବାନ ପୁଣି ଓଡ଼ିଶା ଶ୍ରେଷ୍ଠ ଭାବରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଶ୍ରେଷ୍ଠ ବିବେଚିତ ହେବ, ଏ ଆଶା ନେଇ ଆଜି ଆମେ ସମସ୍ତେ କାର୍ଯ୍ୟ କରୁଛୁ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।